ଖରା ନଈକୁ ଭଙ୍ଗା ଡଙ୍ଗା ଜୀବିକା ପାଇଁ ବାଜି ଲାଗିଛି ଜୀବନ। ଡଙ୍ଗା ବିଲ ଖାଇକରି ଦେଉଛନ୍ତି, ପାଟଲା ଡଙ୍ଗା ମାନେ ଦେଉଛନ୍ତି, 8 ଦିନ ଯାଉ ନାହିଁ ପାଟି ଯାଉଛି, ଲୋକ ବେଶୀ ଅସୁବିଧା ହେଉଛି ଗାଁରେ। କନ୍ଦା ଜଡ଼ିକୁ କସରା ଖଡ଼କ ଚିନ୍ତା, ଜୀବନକୁ ବାଜି ଲଗାଇ ନୌକା ଯାତ୍ରା କରୁଛନ୍ତି କେର୍ମିଟିବାସୀ। ଅସୁବିଧା ତ ହେଉଛି, ଅସୁବିଧା ଲେଖିଛି କରିବ ଆଜ୍ଞା, ଅସୁବିଧା ଯେମିତିକି ବିଜ ପାରିକିରି ଆମେ ପେସେଣ୍ଟ ସିଆଡ଼େ ନେଉଛୁ ବୋଲିବା କଥା। ଏ ଦୃଶ୍ୟ ହେଉଛି କୋରାପୁଟ କୁନ୍ଦୁରା ବ୍ଲକ କେର୍ମିଟି ପଞ୍ଚାୟତର କନ୍ଦାଜୋଡ଼ି ଗାଁ ନିକଟରେ ଥିବା କସରା ଖଡ଼କ ନଦୀର। ପ୍ରତିଦିନ ନଦୀ ପାର ହେବା ପାଇଁ ଏଠି କାଠ ଡଙ୍ଗା ସହ ଭରସା, ନଦୀରେ ବ୍ରିଜ ନଥିବା ଯୋଗୁଁ କାଠ ଡଙ୍ଗା ସାହାଯ୍ୟରେ ପ୍ରତିଦିନ ବିପଦସଂକୁଳ ଅବସ୍ଥାରେ ନଦୀ ପାର ହୁଅନ୍ତି ଅଞ୍ଚଳବାସୀ। ଖାଲି ଲୋକ ନୁହନ୍ତି, ଏହି ଡଙ୍ଗାରେ ଲୋକେ ଦୁଇଚକିଆ ଗାଡ଼ି ମଧ୍ୟ ନେଇ ପାର ହେଉଛନ୍ତି। ବର୍ତ୍ତମାନ ସେହି କାଠ ଡଙ୍ଗାର ଅବସ୍ଥା ବି ଅତି ଶୋଚନୀୟ। ନଦୀ ପାର ହେବା ସମୟରେ ଡଙ୍ଗାରେ ପାଣି ପୂର୍ଣ୍ଣ ହୋଇଯାଇଥାଏ, ଫଳରେ ନଦୀ ମଧ୍ୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଡଙ୍ଗା ଆମର ପାଟି ଯାଇଛି, ବେଶୀ ଅସୁବିଧା ଗଲୁଛି, ଡଙ୍ଗା ପୁରା ଗଲସି ଅଛି। ସବୁଦିନ ଡଙ୍ଗା ସକାଳେ ବୋଲୁ ରାତିରେ ଆମେ ବାନ୍ଧିକି ଛାଡ଼ିଦେବୁ, ସକାଳେ ବୁଡ଼ି ଯାଇଛି। ସକାଳେ ଆରି ଦୁଇ ତିନି ଲୋକ ଆସିକିରି ଡଙ୍ଗାକୁ ବାଲ୍ଟି ଧରିକି ପାଣି ଛିଚିକିରି ଆମେ ଡଙ୍ଗା ଆର ଚଲାଇବୁ ସନ୍ଧ୍ୟା। ଆମର ଗାଁର ଲୋକ ଆରି କୁହନ୍ତି ଲୋକ ଆସିଲେ ସେଥିରେ ଲୋକ ଲଗାଇବୁ ଆରି। ଆମର ଆସିବା ପାଇଁ ବହୁତ ଅସୁବିଧା ହେଉଛି, ବଣ ପର୍ବତ ନଦୀ ନାଳ ସବୁ ଡେଇଁକି ଆସୁଛି। ଠିକ୍ ଟାଇମ୍ରେ ମୁଇଁ ଆସିବି ବୋଲେ ନଦୀରେ ଲୋକ ନଥାଉଛନ୍ତି, ଆରି ଆସିବା ପାଇଁ ବି କେବେ କେବେ ଟିକେ ଲେଟ୍ ହେଇଯାଉଛି। ସମାନ ଟାଇମ୍ରେ ଯଦି ସେ ଡଙ୍ଗାବାଲା ଥିଲେ ବୋଲେ ମୁଇଁ ଟିକେ ଶୀଘ୍ର ଆସୁଛି, ନହେଲେ ଟିକେ ଲେଟ୍ କରି 9 ବେଳେ ପହଞ୍ଚୁଛି ମୁଁ ସେଣ୍ଟର୍ରେ ପ୍ରତିଦିନ। ନଦୀରେ ମୋର ଗର୍ଭବତୀମାନେ ଅଛନ୍ତି, ନଦୀ ପାରି ହେଇକି ମେଡିକାଲରେ ଡେଲିଭରି ହେବା ପାଇଁ ବହୁତ କଷ୍ଟ ହେଉଛନ୍ତି। ଖାଲି ବ୍ରିଜ୍ କାହିଁକି, ନଦୀକୁ ଯିବା ପୂର୍ବରୁ ଜବାପଦର ଠାରୁ କସରା କଡ଼କ ଗାଁ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତାର ଅବସ୍ଥା ମଧ୍ୟ ଅତି ଶୋଚନୀୟ। ଦୀର୍ଘ ବର୍ଷ ଧରି ଅଞ୍ଚଳବାସୀ ଏହି ନଦୀରେ ବ୍ରିଜ୍ ଏବଂ ପକ୍କା ରାସ୍ତା ପାଇଁ ଦାବି କରି ଆସୁଥିଲେ ସୁଦ୍ଧା ପୂର୍ବତନ ବିଜେଡି ସରକାର କି ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଜର ମୁଁ ହେଲେ ଏ ଟେଷ୍ଟ କରିକି ନା ଇଏ ଆମର ଇଏରେ ମିଶା ଯାଉଛନ୍ତି, ସିଆଡ଼େ ମୁତାଣ୍ଡି ଇଆଡ଼େ ଯାଉଛନ୍ତି, ନାଇଁ ଜର ପେସେଣ୍ଟ ଇଆଡ଼େ ଯିବେ ନାହିଁ ବେଶୀ, ଇଆଡ଼େ ଆମ ପଲାଇବେ ଇ ଡଙ୍ଗା ଇଏ ହେଲେ ଆମର ଗାଁ ଇ ନଦୀ ତ ଅସୁବିଧା ଅଛି, ଯୁଆଡ଼େ ହେଲେ ଇଆଡ଼େ ଏକା ଯିବାକୁ ପଡ଼ିବ ଆମକୁ, ସବୁ ଅସୁବିଧା ପରା ହେଇଛି ଆମକୁ, ନାଇଁ ବନାଇବେ ବୋଲିକିନା କହୁଛନ୍ତି ଯେ କେବେ ବନାଇବେ କି। ମେଡିକାଲ ଫେଡିକାଲ କରିବା ପାଇଁ ବୋଲେ ଆମେ ନଦୀ ଅଛି ଆମର ସାବରୀ ନଦୀ ବୋଲିକି, ସେଠି ଡଙ୍ଗା ଗୋଟେ ଅଛି ପୁରୁଣାଟା, ସେଥିରେ ଆମେ ଯାଆସ କରୁଛୁ। କେବେ ତ ଡଙ୍ଗା ପାଣି ଖୁସି ଯାଉଛି, ପଣା ହେଉଛି ଡଙ୍ଗାରେ, ଆରି ଏମର୍ଜେନ୍ସି ମେଡିକାଲ ଗଲେ ମିଶା ଆମେ ରାତି ବିକାଲରେ ମିଶା ତାକୁ ବୋଇକିରି ମିଶା ସିଆଡ଼େ ଲଙ୍ଗାଉଛି ବୋଲିବା କଥା କହୁଥିଲେ ଯେ ଯେଉଁ ବ୍ରିଜ୍ଟା ସେକ୍ସନ୍ ହେଇଛି ବୋଲିକିରି, ଆରି ଶୁଣାଇଲେ ମଧ୍ୟ ଶୁଣାଇବାରୁ ଏବେ ମାତ୍ର ଟେଣ୍ଡର କିଏ ନେଇଛି କି ଆମେ କିଏ ତିଆରି କରୁଛି ଏବେ ଏବେ ମଧ୍ୟ ଆମ ସେ ବ୍ରିଜ୍ଟା ଜଣାପଡ଼ୁନି ବୋଲିବା କଥା। ନଦୀ ନିକଟରେ କୁନ୍ଦୁରା ବ୍ଲକର ଉପାନ୍ତ ଗାଁ କସରା ଖଡ଼କ ଓ କନ୍ଦାଜୋଡ଼ି ଗ୍ରାମ ରହିଛି। ଗାଁରେ ପ୍ରାୟ 100 ପରିବାର ବସବାସ କରନ୍ତି, ମାତ୍ର ନିଜ ପଞ୍ଚାୟତ କେର୍ମେଟି ଓ ବ୍ଲକ ହେଡ୍କ୍ୱାର୍ଟର କୁନ୍ଦୁରା ଯିବାକୁ ନଦୀରେ ଥିବା ଡଙ୍ଗା ହିଁ ଏକମାତ୍ର ସାହା ଭରସା। ଏହି ବ୍ରିଜ୍ ନିର୍ମାଣ ହେଲେ କୁନ୍ଦୁରା ଓ କୋଟପାଡ଼ ବ୍ଲକକୁ ଯାତାୟତ ସହଜ ହେବା ସହ ଛତିଶଗଡ଼ ରାଜ୍ୟକୁ ଯିବାକୁ ମଧ୍ୟ ହୋଇଯିବ ସହଜ, ମାତ୍ର ପ୍ରଶାସନର ଉଦାସୀନତାରୁ ବ୍ରିଜ୍ ହେଉନି। ଆମର ନଦୀ ନାଳ ଲାଙ୍ଗିବା ପାଇଁ, ଆମର ବ୍ଲକ ଯିବା ପାଇଁ, ଆମର ପଞ୍ଚାୟତ ଯିବା ପାଇଁ, ଆମର ଜନ ବ୍ଲକରେ ଯିବା ପାଇଁ ଆମକୁ ବେଶୀ ଅସୁବିଧା ହୋଇଯାଇଛି। ଆମର କେର୍ମେଟି ପଞ୍ଚାୟତର ଆମର ଯିବାର କାମ ଅଛି, ଆମର ଷ୍ଟାଉଲ ଗୋଲ ଆମର କାମ ଯିବା ପାଇଁ ଅସୁବିଧା ହେଉଛି, ଆମର ପଇସା ପତକ ଆମର ବ୍ଲକରେ କାମ ଯିବା ପାଇଁ ବେଶୀ ଅସୁବିଧା ହେଉଛି। ଆମର ଏଇଟା କେମିତି କରି ଯିବା ଆମେ ଅସୁବିଧାରେ ଅଛି, ଏଇଟା କଟା କାହିଁରେ ନ ଆମର ଡଙ୍ଗାରେ ଯାଉଛି ବେଶୀ ଅସୁବିଧା ହେଇଛି। ଆମର କାହିଁନି ଆମର ନଦୀରେ ଗୋଟେ ବୀର୍ଯ୍ୟ ବନିତା ଆମର ସୁବିଧା ଥାଏତା। ଦୁଃଖର ବିଷୟ, ଏସବୁ ବିଷୟରେ ପ୍ରଶାସନ ଜାଣିବି ନିରବ। ତେବେ ପୂର୍ବ ସରକାରରେ ନିରାଶ ହୋଇଥିବା କନ୍ଦାଜୋଡ଼ିବାସୀ ଏବେ ନୂଆ ସରକାର ଉପରେ ଆସ୍ଥା ରଖିଛନ୍ତି। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।